नमस्कार सुप्रभात मु ज्योतिर्विद डॉक्टर राजकिशोर पाणी आपमान को स्वागत करुची भाग्य भविष्य लाइफ को दर्शक बंधु आपमान को प्रश्न आपण मानकर समस्या उपरे आमर कार्यक्रम भाग्य भविष्य आपण मानकर प्रश्न रहुची समस्या रहुची ताले स्क्रीन ने फ्लाश होतवा नंबर रे आपण हमको कॉल करंतु कॉल करिया बेले आपण आपकर सठिक जन्म तारीख जन्म समय एवं जन्म स्थान कहतु दर्शक बंधु जमती कि आप जानते प्रत्येक दिन आम कि विषय उपर आलोचना वर्तमान समय रे विवाह उपर आलोचना वैवाहिक दाम्पत्य सुख आपंकर जातक रे केमती अच्छी आपको केमती बहुत भल लाइफ पार्टनर मिल पारे वैवाहिक जीवन रे केमती उत्तम बुझाणा आप रखी पारे कौन जातक रे जोग रोचे केमती लाइफ पार्टनर आपन को मिल पारे जहाँकि आपंकर फैमिली प्रत्येक मेम्बर सहित बहुत भल बुझाणा रखिपारे आपंकर केमती मेरेज आपे लव मेरेज आपंकर जातक रे अच्छे कि बहुत समय आप प्रश्न अच्छे किंबा अरेंज मेरेज फोकस करेंगे कौन जातक जोग रोचे कहीं मेरेज विलंब रोचे से सब जिन देखुं आलोचना करातक कौन जोग रोचे विशेषकर देखुं इनिशियाली जो आप मेरेज प्रोसेस करस्ताव आसिंग कर बहुत भल आप मैचिंग प्रोसेस करूँ इनिशियाली मैचिंग को करवा दरकार मैचिंग जब अधिका पॉइंट आसे अधिका पॉजिटिव किंतु तापर मध्य देखु लग्न आपंकर लग्न को देखा दरकार कहीं लग्न आपंकर स्वभाव आपंकर चरित्र जहाँ भी डिसीजन होती केते मोराल हाई रोज आपंकर देखापी लग्न को देखा जाए सेकेंड हाउस आपंकर परिवार स्थान सेकेंड हाउस आपंकर बाणी स्थान केमती कथबार्ता करमती कन्वर्सेसन आपंक रोचे लाइफ रे परिवार केमती उत्तम बुझाणा रोचे आप कथमाध्यम केमती पॉजिटिव रेस्पन्स मिल पारे आपन को परिवार एवं प्रत्येक सदस्य ये सब जिन आज आलोचना करवा जड़े कला जोड़ सहित कथा हेलो नमस्कार कौन तो काविश जानिबे 5 December 1970 आ गया कहाँ जातो दो चुनती निज़रा जन्म समय कौन तो संध्या 7:40 जन्म स्थान कौन तो जाजपुर कौन जानिया चाहूँ चुनती आप अंकल विषय अरे आगू पिला सहित केमी कौन अच्छा ठीक अच्छे आज्ञा आप सब देखा आप लग्न मिथुन लग्न जेहेतु मिथुन लग्न रोचे आप वायुतत्व लग्न अधिका इंटेलेक्चुअली आप स्ट्रंग अच्छा प्रत्येक समय परिश्रम अधिका करुँच कि आपंक राशि जब देखा शतभिषा नक्षत्र कुंभ राशि रोचे आप 24/11 जेहेतु कुंभ राशि लॉर्ड शनि आप जातक बकरी अच्छे किंतु नीच अच्छे प्रत्येक समय अधिका स्ट्रगल अधिका परिश्रम करते प्रत्येक कार्य एचिवमेंट पर अधिका स्ट्रगल होना कि जहाँ भी आप कार्य करने को चाहते विलंब हो जाए होल्ड हो जाए शेष मुहूर्त में मिल पार ना आपको वर्तमान समय देखा बुध में राहु चलती बुध जेहेतु आप हरस्कोप लग्नाधिपति 7th हाउस पोजिशन नौ लग्न को पूर्ण दृष्टि रखुच्छे जेहेतु बुध आप जातक बहुत स्ट्रंग अच्छी टेक्निकाली अधिका स्ट्रंग अच्छा बहुत शीघ्र आप डिसीजन नौ जहाँ भी डिसीजन ने आप लाइफ में बहुत पॉजिटिव हो पार कि बहुत समय मन भितर हरिनेस आसी जाऊँगी शीघ्रता जो कि ना कि भूल डिसीजन आप जाती अन्य कोहजे विश्वास करूँ से गोटे प्रतिकार आप करूँ राइट हैंड लिटिल फिंगर में गोटे ब्लू मून पिंधतु और राइट हैंड इंडेक्स फिंगर में गोटे पाना पिंधतु आप हेल्थ पर मानसिक स्थित बहुत पॉजिटिव रहिबो परिवार उत्तम बुझाणा आप रखिपारे आपण सहित समस्त संपर्क बहुत भर रहिबो फ्यूचर बहुत भल अच्छे आप ब्लैक कलर को टोटाली अवॉइड करूँ ग्रीन कलर व्हाइट कलर येलो कलर एवं सिल्वर कलर को अधिक यूज करूँ बहुत भल फ्यूचर अच्छी बहुत भल सक्सेस मिल पार आपण को आउ जड़े कलर जोड़ सहित कथा हेलो नमस्कार कहतु क्या विषय जानवे कहतु जन्म तारीख 13/11/2012 समय कौन तो समय 7:35 सकाळ की संध्या सकाळ जन्म स्थान कौन तो जन्म स्थान रायगढ़ कौन जाने जानती आप सर टिके से पिलाडा चगला होजे और तारो पाठ पढा विषय रे टिके अच्छा ठीक अच्छे आज्ञा आप सब देखा आप लग्न बिछा लग्न
लग्नाधिपति मंगल टेक्निकल काराग्रह मंगल जेहेतु सेकेंड हाउस पोजिशन हो टेक्निकाली अधिका स्ट्रंग अच्छे किंतु जेहेतु जातक बुध आप जातक बक्री अवस्था अस्त रोचे राहु सहित कंजक्शन करुच्ची आपण राशि रोचे तुला राशि स्वाति नक्षत्र तुला राशि पिलार जेहेतु 15/7 रोच राशि नक्षत्र आपंकर तुला राशि लॉर्ड शुक्र आप जातक जेहेतु 11th हाउस नीच अच्छी शनि चंद्र सूर्यर कंजक्शन हो प्रत्येक समय मानसिक अस्थिरता लगिक रोचे प्रोजेक्शन अधिका रोचे अधिका फिकेल हो जाए पढ़ी पार ना लाइफ जहाँ भी पढ़ापढ़ी कर बहुत नर्माल रोच पढ़ापढ़ी कहीं बुध आप जातक मेमोर काराग्रह ग्राफसींग काराग्रह जेहतु अस्त अच्छी बकरी अच्छी आप स्ट्रगल करेंगे एजुकेशन काराग्रह बृहस्पति बकरी अच्छी अधिका स्ट्रगल करेंगे एजुकेशन आपको एत आपको पॉजिटिव रिस्पॉन्स मिल पाए कनसेट्रेसन अभाव रोचे जहाँ भी पढ़ुं मन रखिप मेमोरइज करेगेट रोचे आपको अधिक ओवर कन्फिडेन्स आसी जाऊँ को प्रत्येक समय किसी ना कि अस्थिरता मन भितर लगिक रोचे बर्तमान समय नेगेटिव चलती बृहस्पति शनि चलती हेल्थ इश्यू प्रत्येक समय लगिक रोचे थंडा रिलेटेड समस्या लेजिनेस प्रत्येक समय पिला को रोचे एजुकेशन नॉर्मल करिपार किंतु गोटे प्रतिकार आप करूँ राइट हैंड लिटिल फिंगर गोटे ब्लू मून पिंधतु मानसिक स्थिरता कनसेट्रेसन बहुत भर रोचे विशेषकर देखते टेक्निकल सेक्टर एजुकेशन करूँ अधिक स्ट्रगल कर एजुकेशन में बर्तमान समय नेगेटिव अच्छे आगे बहुत भल समय आसो एजुकेशन उत्तरोत्तर उन्नति आपण करेंगे 2023 January 11 January 2023 बहुत भल समय आर्तमान जहाँ भी स्ट्रगल करजुकेशन को लेकिन बहुत भल कर फ्यूचर ब्लैक कलर को टोटाली एवॉइड करूँ ग्रीन कलर व्हाइट कलर येलो कलर को अधिक पिंधतु बहुत भल फ्यूचर अच्छी बहुत भल सक्से मिल पार पा को आउ जड़े कलर जो सहित कथा हाँ हेलो हेलो आज्ञा कहतु क्या विषय जानवे नमस्कार ठीक अच्छे पुओ जन्म तारीख कहतु 20 May 1995 समय जन्मस्थान जन्मस्थान हेलो कौन जानते पुओं विषय ठीक प्रश्न रोचे वैवाहिक दाम्पत्य सुख को लेकिन जानकारी चाहते आप लग्न रोच वृष लग्न जेहेतु वृष लग्न पृथ्वी तत्व लग्न प्रत्येक समय परिश्रम करमेंट परिश्रम परिश्रम रिजल्ट आपको मिल पार नहीं अधिका स्ट्रगल होधिका विलंब होचिवमेंट मिलवापी आपको जेहतु मेरेज पर आप प्रश्न रोच सेभेन्थ हाउस को फोकस करवा सेभेन्थ हाउस लॉर्ड मंगल फोर्थ हाउस विचार सिंह राशि पसंद होती अधिका स्ट्रेट फॉरवर्ड रोचान आप प्रत्येक कथा अधिका लजिक लजिक रखुच्चे जुक्ति तर्क अधिका रोचे आप लाइफ जहाँ भी डिसीजन नौकर शीघ्रता जो कि ना कि डिसीजन भूल हो जाए आपं द्वारा आपंक राशि जो देखा मकर राशि रोचे श्रवण नक्षत्र मकर राशि आपंकर मकर राशि लॉर्ड शनि आप जातक जेहतु 10th हाउस पसंद होती सर्विस कैरियर प्रोफेशनल कैरियर आपको बहुत पॉजिटिव अच्छे किंतु अधिका परिश्रम आपको करने को पड़ो जेहतु मेरेज पर आप जानकारी चाहते 7th हाउस बृहस्पति बकरी अच्छी मेरेज अहेतुक विलंब होवार संभावना रोचे जेहतु स्त्री काराग्रह शुक्र दाम्पत्य सुखर काराग्रह शुक्र केतु सहित कंजक्शन करुच्चे केतु डिटाचमेंटर प्लानेट शुक्र सहित कंजक्शन करुच्चे मेरेज एत सुख आपको मिल पार नहीं कहीं 7th हाउस अधिका मेलेफिक इनफ्लुएंस रोचे मंगल इनफ्लुएंस रोचे शनि इनफ्लुएंस रोचे मेरेज अधिका विलंब रहा भी प्रोसेस करेंगे प्रस्ताव शेष मुहूर्त में भांगी जबार अधिका संभावना रोक जातक जोग रोचे वर्तमान समय देखा राहु शुक्र चलती नेगेटिव समय कंटिन्यू करुच्चे आप आगक बहुत भल समय आसान मेरेज हो पार बहुत भल समय आपको आस 2023 August 20 August 2023 बहुत भल समय आपको मेरेज हो पार कि मेरेज किसी ना कि विलंब रोचे नेगेटिव जोग अच्छे आपको से वर्तमान समय गोटे रुद्राभिषेक आप करूँ विशेषकर पत्नी मन रोमाम देही मनोवृत्तानुसारिणी तारिणीम दुर्ग संसारम सागर से कुलोद्भवाम ए मंत्र को संपूर्ण संपुटा करूँ अष्टाध्यायी बहुत शीघ्र मेरेज हम आपंकर बहुत भल मेरेज पार्टनर मिल पारे आपको
ରାଇଟ୍ ହ୍ୟାଣ୍ଡ ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାର୍ ମଧ୍ୟ ପିନ୍ଧନ୍ତୁ। ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲେ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟ ଜାଣିବେ? ଝିଅ ବିଷୟ ଜାଣିବାକୁ ଚାହୁଁଛି। କୁହନ୍ତୁ ଝିଅଙ୍କ ଜନ୍ମ ତାରିଖ। 13/9/2013 ସମୟ କୁହନ୍ତୁ। 11:30 ବୁଧବାର ଦିନ କି ରାତି? ଦିନ। ଜନ୍ମସ୍ଥାନ କୁହନ୍ତୁ। 14 କଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ ଆପଣ? ହ୍ୟାଲୋ ଆଜ୍ଞା, କୁହନ୍ତୁ, ଶୁଣିପାରୁଛି, କୁହନ୍ତୁ। ସାର୍, ତାର ପାଠପଢା ସରିଲା, ବିଏସ୍ସି ପାସ୍ କରିଛି, ଚାକିରି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ଅଛି, ହେବ କି ନାହିଁ? ଠିକ୍ ଅଛି ଆଜ୍ଞା, ଯାହା ବି ଆପଣଙ୍କ ପ୍ରଶ୍ନ ରହୁଛି, ପ୍ରଫେସନାଲ କ୍ୟାରିୟରରେ ଜାଣିବାକୁ ଚାହୁଁଛନ୍ତି ଆପଣ, ଆପଣଙ୍କର ଲଗ୍ନ, ବିଛା ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ହରୋସ୍କୋପରେ, ଯେହେତୁ 10th ହାଉସ୍ର ପୋଜିସନ୍ ହେଉଛି ସିଂହ ରାଶିରେ, ସିଂହ ରାଶିର ଲର୍ଡ଼ ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି, ମଙ୍ଗଳ ସୂର୍ଯ୍ୟର କଞ୍ଜକ୍ସନ୍ ହେଉଛି, ଟେକ୍ନିକାଲ କାରାଗ୍ରହ ମଙ୍ଗଳର ଯେହେତୁ 10th ହାଉସ୍ ଉପରେ ଇନ୍ଫ୍ଲୁଏନ୍ସ ରହୁଛି, ବୌଷ୍ଟଙ୍ଗ ଅଛି ଆପଣଙ୍କର ସର୍ଭିସ୍ କ୍ୟାରିୟର, ସର୍ଭିସ୍ର ପ୍ଲାନେଟ୍ ଆପଣଙ୍କର ଶନି ଯେହେତୁ ବକ୍ରୀ ଅବସ୍ଥା ରହୁଛି 7th ହାଉସ୍ରେ, ଆପଣଙ୍କ ରାଶି ମଧ୍ୟ ରହୁଛି ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି 25/11। ଯେହେତୁ କୁମ୍ଭ ରାଶିର ଲର୍ଡ଼ ଶନି ଆପଣ ଜାତକରେ ବକ୍ରି ଅଛି, ସର୍ଭିସ୍ ପାଇବା ପାଇଁ ଅଧିକା ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଅଧିକା ବିଳମ୍ବରେ ସର୍ଭିସ୍ର ପ୍ରାପ୍ତି ଆପଣଙ୍କୁ ମିଳିପାରିବ। କିନ୍ତୁ ବର୍ତ୍ତମାନ ସମୟ ଦେଖିବା, ଶନିରେ ବୁଧ ଚାଲିଛି, ଆଗକୁ ମଧ୍ୟ ଶନିରେ କେତୁ ଆସିବ, ନେଗେଟିଭ୍ ରହୁଛି ସର୍ଭିସ୍ ପାଇବା ପାଇଁ ଆପଣଙ୍କୁ ବିଳମ୍ବ ରହୁଛି 2023 ଫେବୃଆରୀ ପରେ ପରେ 23 ଫେବୃଆରୀ 2023 ପରେ ପରେ ବହୁତ ଭଲ ସମୟ ଅଛି, ଆପଣଙ୍କୁ ବହୁତ ଭଲ ସର୍ଭିସ୍ ମିଳିପାରିବ। କିନ୍ତୁ ଅଧିକା ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ ସର୍ଭିସ୍ର ଏଚିଭ୍ମେଣ୍ଟ ପାଇଁ, କାହିଁକିନା 10th ହାଉସ୍ରେ ସୂର୍ଯ୍ୟର ପୋଜିସନ୍ ରହୁଛି, ଆପଣଙ୍କ ଜାତକରେ ବୌଷ୍ଟଙ୍ଗ ଅଛି। କିନ୍ତୁ ଗୋଟେ ପ୍ରତିକାର ଆପଣ କରନ୍ତୁ ସର୍ଭିସ୍ ପାଇଁ, ରାଇଟ୍ ହ୍ୟାଣ୍ଡର ରିଙ୍ଗ ଫିଙ୍ଗର୍ରେ ଗୋଟେ ରୁବି ପିନ୍ଧନ୍ତୁ, ଆପଣଙ୍କର ସର୍ଭିସ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ, ଗ୍ରୀନ୍ କଲର୍, ୟେଲୋ କଲର୍, ପିଙ୍କ୍ କଲର୍ ଏବଂ ରେଡ୍ କଲର୍କୁ ଅଧିକ ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସର୍ଭିସ୍ ପାଇପାରିବେ ଆପଣ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ବୈବାହିକ ଜୀବନରେ ଦାମ୍ପତ୍ୟ ସୁଖ ଆପଣଙ୍କୁ କେମିତି ମିଳିପାରିବ, କେମିତି ସୁଇଟେବୁଲ୍ ଲାଇଫ୍ ପାର୍ଟନର୍ ଆପଣ ଦେଖିପାରିବେ, ଆପଣ ଚଏସ୍ କରିପାରିବେ, ସେଥିପାଇଁ ଦେଖୁଛନ୍ତି ଆପଣ ଜାତକରେ କ'ଣ ଯୋଗ ରହୁଛି, ଆପଣଙ୍କ ଲଗ୍ନକୁ ମ୍ୟାଚ୍ କଲା ଭଳିଆ, ଆପଣଙ୍କର ଆଟିଚ୍ୟୁଡ଼୍ ସ୍ୱଭାବକୁ ମ୍ୟାଚ୍ କଲା ଭଳିଆ କେମିତି ବହୁତ ଭଲ ଲାଇଫ୍ ପାର୍ଟନର୍ ଆପଣ ଚଏସ୍ କରିପାରିବେ। ଦେଖୁଛନ୍ତି ଲଗ୍ନକୁ, କାହିଁକିନା ଲଗ୍ନ ଆପଣଙ୍କର ସ୍ୱଭାବ, ଯେମିତି ଆପଣଙ୍କ ଲଗ୍ନ ରହୁଛି ସେମିତି ଲାଇଫ୍ ପାର୍ଟନର୍ ଆପଣ ଚଏସ୍ କରନ୍ତୁ। ଦେଖନ୍ତୁ ଲଗ୍ନ ଉପରେ କେମିତି ପ୍ଲାନେଟ୍ର ଇନ୍ଫ୍ଲୁଏନ୍ସ ରହୁଛି, ଯଦି ପଜିଟିଭ୍ ପ୍ଲାନେଟ୍ର ଇନ୍ଫ୍ଲୁଏନ୍ସ ରହୁଛି ତାହେଲେ ବହୁତ ଭଲ ଲାଇଫ୍ ପାର୍ଟନର୍ ଆପଣ ପାଇପାରିବେ। ଦେଖନ୍ତୁ ଯାହା ସହିତ ଆପଣ ପ୍ରସ୍ତାବ ଆସିଛି, ଯାହା ସହିତ ଆପଣ ମ୍ୟାଚିଂ କରୁଛନ୍ତି, ତାଙ୍କ ହରୋସ୍କୋପରେ ଯଦି ଲଗ୍ନ ଅଛି, ପଜିଟିଭ୍ ଅଛି, ଆପଣଙ୍କର ଲଗ୍ନ ସହିତ ମ୍ୟାଚ୍ କରୁଛି, ତାଙ୍କ ଲଗ୍ନ କୁଣ୍ଡଳୀରେ, ଲଗ୍ନରେ ଆପଣଙ୍କର ଯଦି ଶୁଭଗ୍ରହଙ୍କ ପ୍ରଭାବ ରହୁଛି ଶୁକ୍ର, ବୁଧ, ବୃହସ୍ପତି, ଚନ୍ଦ୍ର, ଯଦି ଲଗ୍ନ ଉପରେ ପୋଜିସନ୍ ରଖୁଛନ୍ତି ତାହେଲେ ବହୁତ ଭଲ କମ୍ଫର୍ଟେବିଲିଟି, ବହୁତ ଭଲ ମ୍ୟାଚ୍ ଆପଣଙ୍କ ସହିତ ହୋଇପାରିବ। ଆପଣଙ୍କର ସେକେଣ୍ଡ ହାଉସ୍କୁ ଦେଖନ୍ତୁ, କାହିଁକିନା ସେକେଣ୍ଡ ହାଉସ୍ ଟକିଂ ହାଉସ୍, କନ୍ଭର୍ସେସନ୍ ହାଉସ୍, ଯାହା ବି କଥାବାର୍ତ୍ତା କରୁଛନ୍ତି, କେତେ ପ୍ରଭାବିତ ହେଉଛନ୍ତି ଅନ୍ୟ ସଦସ୍ୟ, ଆପଣଙ୍କର ଲାଇଫ୍ ପାର୍ଟନର୍ ଦେଖିବା ପାଇଁ ସେକେଣ୍ଡ ହାଉସ୍କୁ ଦେଖାଯାଏ। ସେକେଣ୍ଡ ହାଉସ୍ ଯଦି ପଜିଟିଭ୍ ଅଛି ଆପଣଙ୍କ ଜାତକରେ, ଲାଇଫ୍ ପାର୍ଟନର୍ ଦେଖନ୍ତୁ, ସେକେଣ୍ଡ ହାଉସ୍ ଯଦି ତାଙ୍କର ପଜିଟିଭ୍ ଅଛି ତାହେଲେ ବହୁତ ଭଲ କଥାବାର୍ତ୍ତା ଆପଣ କରିବେ, ସେ ମଧ୍ୟ କରିବେ, ବହୁତ ଭଲ ବାଲାନ୍ସ ହୋଇପାରିବ ଆପଣଙ୍କ ଉଭୟଙ୍କ ମଧ୍ୟରେ, ବହୁତ ଭଲ ମ୍ୟାରେଜ୍ ଲାଇଫ୍ କଟିପାରିବ ଆପଣଙ୍କର। ଆଉ ଜଣେ କଲେଜ୍ ଅଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ଆଜ୍ଞା, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟ ଜାଣିବେ? ପୁଅ ବିଷୟ ଜାଣିବେ? 19/9/2006 ସମୟ କୁହନ୍ତୁ। 12:42 ଦିନ କି ରାତି? ଦିନ। ଜନ୍ମସ୍ଥାନ କୁହନ୍ତୁ। କଟକ। କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ସାର୍ ଆଜ୍ଞା, କ୍ୟାରିୟର୍ କ'ଣ ରହିବ, ପାଠପଢ଼ା ଖାସ୍ କରନ୍ତୁ। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା, ଆପଣଙ୍କର ସବୁ ଦେଖିବା, ଯାହା ବି ଆପଣଙ୍କର ପ୍ରଶ୍ନ ରହୁଛି ଏଜୁକେସନ୍ ପାଇଁ, କ୍ୟାରିୟର୍ ପାଇଁ ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ଲଗ୍ନ ରହୁଛି ଧନୁ ଲଗ୍ନ, ଧନୁ ଲଗ୍ନ, ଅଗ୍ନିତତ୍ଵ ଲଗ୍ନ, ଫାୟାର ଲଗ୍ନ, ଯେହେତୁ ଲଗ୍ନାଧିପତି ବୃହସ୍ପତି ଆପଣଙ୍କ ଜାତକରେ 11th ହାଉସ୍ରେ ପୋଜିସନ୍ ରହୁଛି, ତୁଳା ରାଶିରେ
ଅଧିକା ଜଷ୍ଟିସ୍ ଆପଣଙ୍କ ଭିତରେ ରହୁଛି, ଅଧିକା ସଫ୍ଟ ନେଚର ଆପଣ ରହୁଛନ୍ତି, ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟକୁ ସମ୍ମାନ କରିବା ମନ ଭିତରେ ଅଧିକା ରହୁଛି, କିନ୍ତୁ ମାନସିକ ଅସ୍ଥିରତା ଲାଗିକି ରହୁଛି ଆପଣଙ୍କ ମନ ଭିତରେ, ଅଧିକା ଶୀଘ୍ରତା ଆସିଯାଉଛି, ପ୍ରପର୍ଲି ଫୋକସ୍ କରିପାରୁନାହିଁ ପିଲା, ମନ ଭିତରେ ଅଧିକା ଓଭର କନ୍ଫିଡେନ୍ସ ଆସିଯାଉଛି, ଓଭର କନ୍ଫିଡେନ୍ସ ଯୋଗୁଁ କିଛି ନା କିଛି ଲେକ୍ କରୁଛି ଏଜୁକେସନରେ, ମାନସିକ ଅସ୍ଥିରତା ଲାଗିକି ରହୁଛି। ବର୍ତ୍ତମାନ ସମୟ ଦେଖିବା ଆପଣଙ୍କର ଶୁକ୍ରରେ ଚନ୍ଦ୍ର ଚାଲିଛି, ଯେହେତୁ ଆପଣଙ୍କ ରାଶି ରହୁଛି ଆଶ୍ଲେଷା ନକ୍ଷତ୍ର କର୍କଟ ରାଶି ରହୁଛି ଆପଣଙ୍କର 9/4, ଟେକ୍ନିକାଲି ଅଧିକା ଷ୍ଟ୍ରଙ୍ଗ୍ ଅଛି, ଟେକ୍ନିକାଲ ସେକ୍ଟରରେ ବହୁତ ଭଲ ପଢ଼ିପାରିବ ପିଲା, ବହୁତ ଭଲ ଏଜୁକେସନ୍ ହେଉଛି, କିନ୍ତୁ କନ୍ସେନଟ୍ରେସନ୍ ଅଭାବ ରଖୁଛି ପିଲା, ଯେହେତୁ ଶନି ଚନ୍ଦ୍ର କଞ୍ଜକ୍ସନ୍ ହେଉଛି, ବିଷଯୋଗ କ୍ରିଏଟ୍ ହେଉଛି, ପ୍ରତ୍ୟେକ ସମୟରେ ଏଗ୍ରେସନ୍ ଆସିଯାଉଛି, ଇରିଟେସନ୍ ମଧ୍ୟ ରହୁଛି ପ୍ରତ୍ୟେକ ସମୟରେ, ରାଗି ଯାଉଛି, ଚିଡ଼ି ଯାଉଛି ପ୍ରତ୍ୟେକ ସମୟରେ। ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି, ଯେହେତୁ ଶୁକ୍ରରେ ଚନ୍ଦ୍ର ଚାଲିଛି, ପ୍ରତ୍ୟେକ ସମୟରେ ଆପଣଙ୍କ ବଡ଼ିରେ ଥଣ୍ଡା ରହୁଛି, ବଡି ପେନ୍ ମଧ୍ୟ ଲାଗିକି ରହୁଛି, ମାନସିକ ଅସ୍ଥିରତା ଲାଗିକି ରହୁଛି, ଆଖିଜନିତ ମଧ୍ୟ ରୋଗ ଆପଣଙ୍କୁ ଲାଗିକି ରହିବ, ରହିବ ମଧ୍ୟ ଆପଣଙ୍କୁ, ପ୍ରତ୍ୟେକ ସମୟରେ ହେଲ୍ଥ ଇସ୍ୟୁ ଲାଗିକି ରହୁଛି, କନ୍ସେନଟ୍ରେସନ୍ ଅଭାବ ଯୋଗୁଁ ପ୍ରପର୍ଲି ଫୋକସ୍ କରିପାରୁନାହାନ୍ତି ପଢ଼ାପଢ଼ିରେ। ଆଗକୁ ବହୁତ ଭଲ ସମୟ ଆସୁଛି, ଏଜୁକେସନ୍ ଉତ୍ତରୋତ୍ତର ଉନ୍ନତି ଆପଣ କରିପାରିବେ। 2022 ମେ ପରେ ପରେ, 6 May 2022 ପରେ ପରେ ବହୁତ ଭଲ ସମୟ ଆସୁଛି, ବିଶେଷ କରି ଦେଖନ୍ତୁ ଟେକ୍ନିକାଲ ସେକ୍ଟରରେ, ସଫ୍ଟୱେୟାର ଇଞ୍ଜିନିୟରିଂ ସେକ୍ଟର ଆପଣ ପଢ଼ିପାରିବେ, ବହୁତ ଭଲ ସଫ୍ଟୱେୟାର ଇଞ୍ଜିନିୟର ହୋଇପାରିବେ, ଆପଣଙ୍କ ଜାତକରେ ବହୁତ ଭଲ ଯୋଗ ଅଛି, କିନ୍ତୁ କନ୍ସେନଟ୍ରେସନ୍ ଅଭାବ କରୁଛନ୍ତି, ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ବହୁତ ଭଲ ଫ୍ୟୁଚର ରହିବ, ଯାହା ବି ଚାହୁଁଛନ୍ତି ଫ୍ୟୁଚରରେ ପ୍ରପର୍ଲି ଆପଣ କରିପାରିବେ। ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚାକରି ଚଢ଼ାନ୍ତୁ ଆପଣଙ୍କ ନାମଗତରେ, ଏବଂ ସତିଷ୍ଠ ଦେବ ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ୍ ପ୍ରସାଦେନ ଭବିଷ୍ୟତି ନ ସଂଶୟ, ଏ ମନ୍ତ୍ରରେ ସତିଷ୍ଠ ଦେବ ଆପଣଙ୍କ ନାମଗତ ଚଢ଼ାନ୍ତୁ ପ୍ରତ୍ୟେକ ଶନିବାର ଦିନ, ବହୁତ ଭଲ ଫ୍ୟୁଚର ଅଛି ଆପଣଙ୍କର, ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି ଓଭରକମ୍ କରିପାରିବେ ଆପଣ। ଆଉ ଜଣେ କଲେଜ ଅଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ନମସ୍କାର, କୁହନ୍ତୁ ଆଜ୍ଞା, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି? ପ୍ରଶ୍ନ ରଖନ୍ତୁ, ସମୟ କୁହନ୍ତୁ, ଜନ୍ମ ତାରିଖ, ସମୟ ହଉଛି 18/8/1999। ସକାଳ 11:05 ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ବିଶାଖାପାଟନମ। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଝିଅର ମ୍ୟାରେଜ ବିଷୟରେ ଟିକେ ଚାହୁଁଛି, ତାର ଭବିଷ୍ୟତ କେମିତି ରହିବ, ଚାକିରି ବାକିରି ବିଷୟରେ ଟିକେ। କଣ ପଢାପଢି କରିଛି ଚାକିରି ପାଇଁ? ପ୍ଲସ୍ 3 କରିଛି। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା, ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ ତୁଳା ଲଗ୍ନ, ତୁଳା ରାଶି ମଧ୍ୟ ଆପଣଙ୍କର, ଯେହେତୁ ତୁଳା ଲଗ୍ନ ରହୁଛି ଆପଣଙ୍କର, ତୁଳା ରାଶି ରହୁଛି ଅଧିକା ଜଷ୍ଟିସ୍ ରହୁଛି, ପ୍ରତ୍ୟେକ ସମୟରେ ଲାଇଫ୍ରେ ଯାହା ବି ଡିସିସନ୍ ନେବେ ଅଧିକା ବାଲାନ୍ସ କରିକି ଆପଣ ନେବେ, ନ୍ୟାୟର ପକ୍ଷ ପ୍ରତ୍ୟେକ ସମୟରେ ଆପଣ ନେବେ, ପ୍ରତ୍ୟେକ ସମୟରେ ଯାହା ବି ଆପଣ ଡିସିସନ୍ ନେବେ ପଜିଟିଭ୍ ଡିସିସନ୍ ଆପଣ ନେଇପାରିବେ, ଯେହେତୁ ଆପଣଙ୍କ ଲଗ୍ନରେ ଚନ୍ଦ୍ର ମଙ୍ଗଳ କଞ୍ଜକ୍ସନ୍ ହେଉଛି, ଚନ୍ଦ୍ର ମାଙ୍ଗଲ୍ୟ ଯୋଗ ଆପଣଙ୍କ ଜାତକରେ କ୍ରିଏଟ୍ ହେଉଛି, ଲକ୍ଷ୍ମୀ ଯୋଗ ଅଛି ଆପଣଙ୍କ ଜାତକରେ, ବହୁତ ଭଲ ପଜିଟିଭିଟି ଆପଣଙ୍କ ଭିତରେ ରହୁଛି, ଅଧିକା ଷ୍ଟ୍ରେଟ୍ ଫରୱାର୍ଡ଼ ଆପଣ ରହୁଛନ୍ତି, ନ୍ୟାୟବାନ ଅଧିକା ରହୁଛନ୍ତି, ପ୍ରତ୍ୟେକ କଥାରେ ଲଜିକ୍ ରଖୁଛନ୍ତି ଆପଣ, କିନ୍ତୁ ନ୍ୟାୟରେ। ବର୍ତ୍ତମାନ ସମୟ ଦେଖିବା ଆପଣଙ୍କର ଶନିରେ ଶୁକ୍ର ଚାଲିଛି, ଯାହା ବି ଆପଣ ସର୍ଭିସ୍ କରିବାକୁ ଚାହୁଁଛନ୍ତି, 10th ହାଉସ୍କୁ ଫୋକସ୍ କରିବା, 10th ହାଉସ୍ର ଲର୍ଡ ଚନ୍ଦ୍ର ଆପଣଙ୍କ ହରିଷ୍ଠ ଉପରେ ଯେହେତୁ ଲଗ୍ନରେ ପୋଷଣ ରଖୁଛି, ବହୁତ ଭଲ ସର୍ଭିସ୍ର ଏଚିଭମେଣ୍ଟ ମିଳିପାରିବ ଆପଣଙ୍କୁ, କିନ୍ତୁ ପ୍ରତ୍ୟେକ ସମୟରେ କିଛି ନା କିଛି ବିଳମ୍ବ ଆପଣ ଫେସ୍ କରୁଛନ୍ତି, ପ୍ରପର୍ଲି ଫୋକସ୍ କରିପାରୁନାହାନ୍ତି, କନ୍ସେନଟ୍ରେସନ୍ ଲେକ୍ କରୁଛନ୍ତି ପ୍ରତ୍ୟେକ କ୍ଷେତ୍ରରେ, ଏଜୁକେସନ୍ କ୍ଷେତ୍ରରେ ଯାହା ବି ଡିସିସନ୍ ନେଉଛନ୍ତି ମଧ୍ୟ, ଲାଇଫ୍ରେ ଅନ୍ୟକୁ ସହଜରେ ବିଶ୍ୱାସ କରିଯିବେ ଆପଣ, ଅଧିକା ସଫ୍ଟ ନେଚର ରହୁଛନ୍ତି, ପ୍ରତ୍ୟେକ କଥାରେ ରାଗିଯିବେ ଚିଡ଼ିଯିବେ, କିନ୍ତୁ ଆପଣ ଫୋକସ୍ କରିପାରୁନାହାନ୍ତି, ପ୍ରତ୍ୟେକ କାର୍ଯ୍ୟରେ ଲେକ୍ କରୁଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ ଯାହା ବି ଡିସିସନ୍ ନେଉଛନ୍ତି ଶୀଘ୍ରତା ଯୋଗୁଁ, ଲାଇଫ୍ରେ ନେଗେଟିଭ୍ ଡିସିସନ୍ ଆପଣଙ୍କ ଦ୍ୱାରା ହୋଇଯିବ। ବର୍ତ୍ତମାନ ସମୟ ଯାହା ବି ରହୁଛି ଆପଣ ସର୍ଭିସ୍ କରିପାରିବେ। 2024 ମାର୍ଚ୍ଚ ପରେ ପରେ, 20 March 2024 ପରେ ପରେ ବହୁତ ଭଲ ସମୟ ଆପଣଙ୍କୁ ଆସିବ, ବହୁତ ଭଲ ସର୍ଭିସ୍ର ଏଚିଭମେଣ୍ଟ ଆପଣଙ୍କୁ ମିଳିପାରିବ। ମ୍ୟାରେଜ୍ ପାଇଁ ଆପଣଙ୍କ ପ୍ରଶ୍ନ ରହୁଛି 7th ହାଉସ୍କୁ ଫୋକସ୍ କରିବା, 7th ହାଉସ୍ର ଲର୍ଡ଼ ମଙ୍ଗଳ ଲଗ୍ନରେ ପୋଜିସନ୍ ରହୁଛି, 7th ହାଉସ୍ରେ ଶନିର ପୋଜିସନ୍ ରହୁଛି, ଯେହେତୁ ଶନି ମଙ୍ଗଳ ଯୋଗ ରହୁଛି, ମଙ୍ଗଳ ଦୋଷ ଅଧିକା ଜାତକରେ କ୍ରିଏଟ୍ ହେଉଛି, ସେଥିପାଇଁ ମ୍ୟାରେଜ୍ରେ ଅହେତୁକ ବିଳମ୍ବ ରହିବ, ଯାହା ବି ମ୍ୟାରେଜ୍ ପାଇଁ ପ୍ରୋସେସ୍ କରିବେ ଆଗକୁ ବଢ଼ିପାରିବ ନାହିଁ, ବିଳମ୍ବ ହୋଇଯିବ। ବିବାହର କାରାଗ୍ରହ, ସ୍ୱାମୀ କାରାଗ୍ରହ ବୃହସ୍ପତି ମଧ୍ୟ ଶନି ସହିତ କଞ୍ଜକ୍ସନ୍ ଅଛି, ସେଥିପାଇଁ ଲେଟ୍ ହେବ, ମ୍ୟାରେଜ୍ରେ ଅଧିକା ବିଳମ୍ବ ରହିବ ଆପଣଙ୍କୁ। ବର୍ତ୍ତମାନ ସମୟ ଯାହା ବି ଚାଲିଛି, ଆଗକୁ ବହୁତ ଭଲ ସମୟ ଆସିବ ଆପଣଙ୍କୁ। 2025 ମାର୍ଚ୍ଚ ପରେ ପରେ, 20 March 2025 ପରେ ପରେ ଆପଣଙ୍କ ମ୍ୟାରେଜ୍ର ଯୋଗ ରହୁଛି,
ବହୁତ ଭଲ ଲାଇଫ୍ ପାର୍ଟନର ଆପଣଙ୍କୁ ମିଳିପାରିବ। ଟେକ୍ନିକାଲ ସେକ୍ଟରରେ ସର୍ଭିସ୍ କରୁଥିବେ, ସର୍ଭିସ୍ ପାଇଁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ ପିନ୍ଧନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଜଣେ ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 23/6/1969। ସମୟ କୁହନ୍ତୁ। ରାତି ଗୋଟେ 31 ରାତି ପାଇଲେ 24 ହବ। ଗୋଟେ କେତେ କହିଲେ? 31। ଜନ୍ମସ୍ଥାନ କୁହନ୍ତୁ। ବାଙ୍କି କଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବିଷୟରେ? ମୋ ସ୍ୱାସ୍ଥ୍ୟ ବିଷୟରେ ବି ଜାଣିବାକୁ ଚାହୁଁଛି। ମୋ ଗୋଡ଼ ହାତ ସବୁବେଳେ ଦରଜ ରହୁଛି, ମେଡିସିନ ଖାଇଲେ ବି କିଛି କମୁନି। ଠିକ ଅଛି ଆଜ୍ଞା, ଆପଣଙ୍କର ଯାହା ବି ରହୁଛି ପ୍ରଶ୍ନ ରହୁଛି ହେଲ୍ଥକୁ ନେଇକି ଆପଣ ଜାଣିବାକୁ ଚାହୁଁଛନ୍ତି। ଆପଣଙ୍କର ଲଗ୍ନ ମେଷ ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ହରୋସ୍କୋପରେ ଯେହେତୁ 8th ହାଉସ୍ରେ ବକ୍ରି ଅଛି, ଅଧିକା ଷ୍ଟ୍ରଗଲ୍ କରୁଛନ୍ତି, ପ୍ରତ୍ୟେକ ସମୟରେ ଆକସ୍ମିକ ଭାବରେ କିଛି ଘଟଣା ଦୁର୍ଘଟଣା ଆପଣଙ୍କ ସହିତ ହେଇଯାଉଛି। ଯେହେତୁ ଲଗ୍ନରେ ଶନି ଶୁକ୍ରର କଞ୍ଜକ୍ସନ୍ ହେଉଛି, ପ୍ରତ୍ୟେକ ସମୟରେ ହେଲ୍ଥ ଇସ୍ୟୁ ଲାଗିକି ରହୁଛି, ନ୍ୟୁରୋଲୋଜିକାଲ୍ ପ୍ରୋବ୍ଲେମ୍ ଏବଂ ଜଏଣ୍ଟ ପେନ୍ ଆପଣଙ୍କୁ ଲାଗିକି ରହିବ, କାହିଁକିନା ଶନି ଆପଣ ଜାତକରେ ନିଜ ଅବସ୍ଥାରେ ଅଛି। ଲଗ୍ନରେ ପୋଜିସନ୍ ହେଉଛି, ପ୍ରତ୍ୟେକ ସମୟରେ ଆପଣ ଯାହା ବି ଚାହୁଁଛନ୍ତି, ରିକ୍ୱାୟାରମେଣ୍ଟ ରଖୁଛନ୍ତି, ଯାହା ବି ଲାଇଫ୍ରେ ଅଭିଳାଷା ରହୁଛି, ଡିଜାର୍ ରହୁଛି, ପାଇବା ପାଇଁ ବିଳମ୍ବ ରହୁଛି, ପାଇପାରୁନାହାନ୍ତି, ପ୍ରତ୍ୟେକ ସମୟରେ ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ଆପଣ। ଆପଣଙ୍କ ରାଶି ଯଦି ଦେଖିବା, ଆପଣଙ୍କର କନ୍ୟା ରାଶି ରହୁଛି, ଚନ୍ଦ୍ର କେତୁ ବୃହସ୍ପତିର କଞ୍ଜକ୍ସନ୍ ହେଉଛି 6th ହାଉସ୍ରେ, ଲାଇଫ୍ରେ ଅଧିକା କନ୍ଫ୍ୟୁଜନ୍ କ୍ରିଏଟ୍ ହେଉଛି, ମନ ଭିତରେ ୟେସ୍ ନୋର କମ୍ବିନେସନ୍ ଅଧିକା ରହୁଛି, ପ୍ରତ୍ୟେକ ସମୟରେ କିଛି ନା କିଛି କନ୍ଫ୍ୟୁଜନ୍ କାରଣରୁ ପ୍ରପର୍ଲି ଆପଣ ଡିସିସନ୍ ନେଇପାରୁନାହାନ୍ତି, ଅଧିକା ନେଗେଟିଭ୍ ରହୁଛି ଆପଣଙ୍କୁ। ବର୍ତ୍ତମାନ ସମୟ ଦେଖିବା, ଶନିରେ ଶୁକ୍ର ଚାଲିଛି, ଶୁକ୍ର ଆପଣଙ୍କ ଜାତକରେ ନେଗେଟିଭ୍ ଅଛି, ବର୍ତ୍ତମାନ ସମୟରେ ଆପଣଙ୍କୁ ଅଧିକା ଉତାର ଚଢ଼ାପ ଲାଗିକି ରହୁଛି, କିଛି ନା କିଛି ସମସ୍ୟା ଆସିଯିବ ଆପଣଙ୍କ ସହିତ। ଆଗକୁ ବହୁତ ଭଲ ସମୟ ଆସିବ ଆପଣଙ୍କ ପାଇଁ, ହେଲ୍ଥରେ ସୁଧାର ରହିବ, ଯାହା ବି ଚାହୁଁଛନ୍ତି ପାଇପାରିବେ ପ୍ରପର୍ଲି। 2023 ନଭେମ୍ବର ପରେ ପରେ 22 ନଭେମ୍ବର 2023 ପରେ ପରେ ବହୁତ ଭଲ ସମୟ ଆସୁଛି, କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କୁ ଯାହା ବି ଦେଖୁଛନ୍ତି, ଯାହା ବି କରୁଛନ୍ତି, ଦେଖି ଚାହିଁ କରନ୍ତୁ, କାହିଁକିନା ବହୁତ ସମୟରେ ଲସ୍ ହୋଇଯିବ, କିନ୍ତୁ କିଛି ନା କିଛି ଆକସ୍ମିକ ଭାବରେ ହେଲ୍ଥ ଇସ୍ୟୁ ଆପଣଙ୍କ ସହିତ ମଧ୍ୟ ଲାଗିକି ରହୁଛି। ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର ଆପଣ କରନ୍ତୁ, ଗୋଟେ ଚଣ୍ଡୀ ପୂଜା ଆପଣ କରନ୍ତୁ, ବିଶେଷ କରି ରୋଗାନ ଶେଷା ନପହଂସେ ତୃଷ୍ଣା ରୁଷ୍ଟା ତୁ କାମାନ ସକଲା ନଭିଷ୍ଠାନ ତୋମାଶ୍ରିତା ନାମ ନବିପନ୍ନ ରାଣାମ ତୋମାଶ୍ରିତା ହ୍ୟା ଶ୍ରେୟତାମ ପ୍ରୟନ୍ତି। ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ, ସପ୍ତଶତୀ ଚଣ୍ଡୀରେ ବହୁତ ଭଲ ହେଲ୍ଥ ରହିବ, ଯାହା ବି ହେଲ୍ଥକୁ ନେଇକି ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ବହୁତ ଭଲ କରିପାରିବେ। ହେଲ୍ଥ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟର୍ ପିନ୍ଧନ୍ତୁ। ଆପଣଙ୍କର ହେଲ୍ଥ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ବୈବାହିକ ଦାମ୍ପତ୍ୟ ସୁଖ ପାଇଁ, ଦେଖୁଛନ୍ତି ଆପଣଙ୍କର ସେକେଣ୍ଡ ହାଉସ୍କୁ, ସେକେଣ୍ଡ ହାଉସ୍ ଆପଣଙ୍କର କନ୍ଭର୍ସେସନ୍ ହାଉସ୍, ସେକେଣ୍ଡ ହାଉସ୍ ଆପଣଙ୍କର ଫ୍ୟାମିଲି ହାଉସ୍ କେତେ ଷ୍ଟ୍ରଙ୍ଗ ରହୁଛି, କେମିତି ପ୍ଲାନେଟ୍ ରହୁଛନ୍ତି ଦେଖୁଛନ୍ତି। ଯଦି ଅଗ୍ନିତତ୍ତ୍ୱ ଗ୍ରହ ରହୁଛନ୍ତି ସେକେଣ୍ଡ ହାଉସ୍ରେ, ତାହେଲେ ଅଧିକା ଲଜିକ୍ ରଖିବେ, ଆପଣଙ୍କର ଅଧିକା ଯୁକ୍ତିତର୍କ ପ୍ରତ୍ୟେକ ସମୟରେ କଥାବାର୍ତ୍ତାରେ ରହିବ, ଯେଉଁଟାକି ସମ୍ପର୍କ ଖରାପ କରିବ। ଯଦି ଆପଣଙ୍କ ଜାତକ ରହୁଛି, ତାହେଲେ ନେଗେଟିଭ୍ ରହିବ, ସେଥିପାଇଁ ଦେଖି ଚାହିଁ ଆପଣ ଯାହା ବି କଥାବାର୍ତ୍ତା କରୁଛନ୍ତି, କନ୍ଭର୍ସେସନ୍ କରୁଛନ୍ତି, ଦେଖି ଚାହିଁ କରନ୍ତୁ। କିନ୍ତୁ ଦେଖନ୍ତୁ, ବୃହସ୍ପତିରେ ଯଦି ରହୁଛି ଦୃଷ୍ଟି କିମ୍ବା ପୋଜିସନ୍ ରହୁଛି ସେକେଣ୍ଡ ହାଉସ୍ ଉପରେ, ତାହେଲେ କିଛି ନା କିଛି ବାଲାନ୍ସ ହୋଇପାରିବ। ଯଦି ଅଗ୍ନିତତ୍ତ୍ୱ ଗ୍ରହ ରହୁଛନ୍ତି ମଧ୍ୟ, ବାଲାନ୍ସ କରିପାରିବେ ଆପଣଙ୍କର କଥା ଯାହା ବି କରୁଛନ୍ତି, ପଜିଟିଭ୍ ଡିରେକ୍ସନ୍ ଆପଣ କରିପାରିବେ। ସେମିତି ଦେଖନ୍ତୁ, ଲାଇଫ୍ ପାର୍ଟନର ମଧ୍ୟ ରହୁଛି, ଲଜିକାଲି ସେ ମଧ୍ୟ ଷ୍ଟ୍ରଙ୍ଗ ରହିବେ, କିନ୍ତୁ ଅଧିକା ଜଷ୍ଟିସ୍ ମଧ୍ୟ ରହିବ, ଯାହା ବି କଥାବାର୍ତ୍ତା କରିବେ ଅଧିକା ଜଷ୍ଟିଫିକେସନ୍ ରଖିବେ, ପ୍ରତ୍ୟେକ କଥାରେ ବାଲାନ୍ସ କରିକି ଚାଲିବେ, ଆପଣଙ୍କ ଫ୍ୟୁଚର୍ରେ ବହୁତ ଭଲ କଟିପାରିବ, ଆପଣଙ୍କ ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ। ଦେଖନ୍ତୁ ସେକେଣ୍ଡ ହାଉସ୍ କେମିତି ରହୁଛି, ପୋଜିସନ୍ ଆପଣଙ୍କ ରହୁଛନ୍ତି କେମିତି ପ୍ଲାନେଟ୍, ସେହି ହିସାବରେ ଆପଣ ଲାଇଫ୍ ପାର୍ଟନର ଦେଖନ୍ତୁ, ଚଏସ୍ କରନ୍ତୁ। ବହୁତ ଭଲ ମ୍ୟାରେଜ୍ ଲାଇଫ୍ ଆପଣଙ୍କ ରହିବ, ଯାହା ବି ଆପଣଙ୍କ ମ୍ୟାରେଜ୍ ଲାଇଫ୍ କଟିବ ପଜିଟିଭ୍ଲି ଆପଣଙ୍କୁ କଟିପାରିବ। ବୈବାହିକ ଜୀବନରେ ଆପଣଙ୍କୁ ଫ୍ୟାମିଲି ସପୋର୍ଟ ପ୍ରତ୍ୟେକ ସମୟରେ ମିଳିପାରିବ। ଯଦି ସେକେଣ୍ଡ ହାଉସ୍ରେ ଅଧିକା ଶୁଭ ପ୍ରଭାବ ରହୁଛି, ତାହେଲେ ଅଧିକା ପଜିଟିଭ୍ ଆପଣଙ୍କ ଲାଇଫ୍ ପାଇଁ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପାଇଁ ଦାମ୍ପତ୍ୟ ସୁଖ ପଜିଟିଭ୍ଲି ଆପଣଙ୍କୁ ମିଳିପାରିବ, ବହୁତ ଭଲ ଫ୍ୟୁଚର୍ ଆପଣଙ୍କ ରହିପାରିବ। ଏସବୁ ଜିନିଷକୁ ଆଲୋଚନା କରୁଛନ୍ତି ବର୍ତ୍ତମାନ ସମୟରେ। ଆସନ୍ତାକାଲି ମଧ୍ୟ ବିଶେଷ ଭାବରେ ଆଲୋଚନା କରିବା ସେକେଣ୍ଡ ହାଉସ୍କୁ ନେଇକି, ଅନ୍ୟ କ'ଣ ରହୁଛି ଯୋଗ ସେକେଣ୍ଡ ହାଉସ୍ ଉପରେ, କ'ଣ ରାଜ୍ୟକୁ ରହିଲେ ବିଶେଷ ଆପଣଙ୍କର ରହିବ, ସମ୍ପର୍କ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ସହିତ ଆଲୋଚନା କରିବା ଆସନ୍ତାକାଲି। ଆଜି ସମୟ ହୋଇଛି, ରହୁଛି
ନମସ୍କାର।